ବାପ ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଛୁଆକୁ ପାଠ ପଢ଼ଉଛି, ହେଲେ ଛୁଆ ପାଠ ପଢ଼ିବନି ବୋଲି କହୁଛି। ତାର ପାଠ ପଢ଼ିବା ପାଇଁ ଟୋଟାଲି ଇଚ୍ଛା ନାହିଁ। ଯେତେ ବୁଝିଲା ପରେ ବି ସିଏ ଏଠି ପଢ଼ିଲାନି, ଆମ ସହିତ ପଳେଇ ଆସିଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆଜି ଯାଉଛି ବାଲେଶ୍ୱର। ତାପରେ ମୁଁ ମୋ ସାଙ୍ଗକୁ ଫୋନ୍ କଲି ଯେ ତାର ଗାଡ଼ି ନେଇ ଆସିବା ପାଇଁ। ତାପରେ ସେ ଗାଡ଼ି ନେଇ ଆସୁ ଆସୁ ଏଠି ମୋତେ ଗୋଟେ ଘଣ୍ଟା ହେଇଯାଇଥିଲା। ଗୋଟେ ଘଣ୍ଟା ହେଲାଣି ମୁଁ ତା ପାଇଁ ଅପେକ୍ଷା କରି ବସିଥିଲି, ହେଲେ ତାର ଦେଖା ନଥିଲା। ଫାଇନାଲି ସେ ଗାଡ଼ି ନେଇ ପହଞ୍ଚିଗଲା ଆମ ପାଖରେ, ଆଉ ଆମେ ଗାଡ଼ିରେ ବସି ସାରିଥିଲୁ। ଆପଣ ଏବେ ଦେଖିପାରୁଥିବେ ଗାଡ଼ିର କିଛି ଏମିତିକା ଭ୍ୟୁ। ତାପରେ କାରରେ ଗୀତ ଶୁଣି ଶୁଣି ଆମେ ଯାଇ ପହଞ୍ଚି ସାରିଥିଲୁ ବାଲେଶ୍ୱରରେ। ତାପରେ ଆମେ ଏଠି ପହଞ୍ଚି ଯାଇଥିଲୁ ନରେନ୍ଦ୍ର ସ୍କୁଲକୁ, କିନ୍ତୁ ସେ ପାଠ ପଢ଼ିବନି ବୋଲି ପୁରାପୁରି ମନେ। ତାପରେ ଆମେ ଏଠି ପହଞ୍ଚି ଯାଇଥିଲୁ ବିଶାଲ ମଲ୍ରେ। ଏଠି ଆପଣମାନେ ଦେଖିପାରୁଥିବେ ମଲ୍ଟା କେତେ ସୁନ୍ଦର ହେଇଛି। ଏଠୁ ଆମେ ବହୁତ କିଛି କିଣାକିଣି କଲୁ। କିଣାକିଣି କରିସାରିଲା ପରେ ତାପରେ ମୁଁ ସେକେଣ୍ଡ ଫ୍ଲୋରକୁ ଚାଲିଗଲି। ସେଠି ଦେଖିଲି ଯେ ଜୋତା ଏଠି ବହୁତ ଶସ୍ତା ଅଛି। ସେଠୁ ଜୋତା ମୁଁ କିଛି ନେଇ ଆସିଥିଲି। ସପିଂ କରିସାରିଲା ପରେ ଆମେ ବସି ସାରିଥିଲୁ କାରରେ, ଆଉ କାରରେ ବସି ସାରିଲା ପରେ ମୁଁ ଆସି ପଳେଇ ଆସିଥିଲି ଘର ପାଖକୁ। ଦ୍ୟାଟ୍ସ ଇଟ୍ ଫର୍ ଟୁଡେ।